ଇନ୍ଫ୍ଲୋ ଥିଲା ଆମର ଫ୍ଲଡ୍ ଇନ୍ଫ୍ଲୋ ଏବଂ ଆମର ଛଅଟି ଗେଟ୍ ଆଉ ପାୱାର ହାଉସ୍ କେନାଲ ଦ୍ୱାରା ପାଖାପାଖି 1.3 lakh କ୍ୟୁସେକ୍ସ ଆଉଟ୍ଫ୍ଲୋ ଥିଲା। ସୋ ଏଇ ଯେଉଁ ଏହାଦ୍ୱାରା ରିଜର୍ଭ ଉପରେ ବଢ଼ି ବଢ଼ି ଯାଉଥିଲା ଏବଂ ଆକୁ ଆମେ ରୋଲ୍ କର୍ଭ ଏବଂ ବ୍ଲଡ୍ ଫ୍ଲୋକୁ ବାଲାନ୍ସ କରିବାକୁ ଆମ ଆଉ 8ଟା ଗେଟ୍ ଥିଲୁ, ତାଦ୍ୱାରା ଆମେ ରିଜର୍ଭର ଲେବୁଲ୍ରୁ 6 trillion ପାଖାପାଖି ରଖିଲୁ। ଟୋଟାଲ ହୀରାକୁଦର 6ଟା ଗେଟ୍ ଖୋଲା ଥିଲା ଆଉ 8ଟା ଖୋଲିବାକୁ ଆମେ ସ୍ଥିର କଲୁ। ସୋ ତାଦ୍ୱାରା ମୁଣ୍ଡଳୀରେ କାଲି ଏତିକି ବେଳକୁ 3.5 lakh କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେବ ଏବଂ ସେମିତି ବର୍ତ୍ତମାନ ଯେଉଁ 1 lakh କ୍ୟୁସେକ୍ସ ପାଖାପାଖି ମୁଣ୍ଡଳୀରେ ଅଛି ସେଇଟା ସେମିତି ବଢ଼ି ବଢ଼ିକିରି 3 lakh ପାଖାପାଖି କ୍ୟୁସେକ୍ସ ପାଖାପାଖି। ସେମିତି ରେଙ୍ଗାଲିରେ ଆମ ବ୍ରାହ୍ମଣୀ ରେଙ୍ଗାଲି ଡ୍ୟାମ୍ ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ବର୍ଷା ହେବା ଦ୍ୱାରା ରେଙ୍ଗାଲି ଇନ୍ଫ୍ଲୋ 3500 କ୍ୟୁମେକ୍ସ ହେଇଛି ଏବଂ ସେଇଟା ଆହୁରି ଗୋଟାଏ ଗେଟ୍ ଆମେ ଖୋଲିଥିଲୁ। ବର୍ତ୍ତମାନ ଆମେ ଆଉ ଗୋଟେ ଗେଟ୍ ଖୋଲିବାକୁ ରେଙ୍ଗାଲି ଡ୍ୟାମ୍ ଆଉ ସବୁଯାକ ନଦୀ ପ୍ରାୟ ବହୁତ ୱାର୍ଣ୍ଣିଂ ଲେଭେଲ ଡେଞ୍ଜର ଲେଭେଲ ବହୁତ ତଳେ ସବୁ ନଦୀ ପ୍ରବାହ ସେମିତି ଡେଞ୍ଜର ନାହିଁ ନା ଏବେ କୌଣସି ଡେଞ୍ଜର ନାହିଁ। ସବୁ କ୍ୟାଚମେଣ୍ଟରେ କିନ୍ତୁ ଯାହା ହେଉ ଭଲ ବର୍ଷା ହେଇନି, ଆମେ ଆଶା କରୁଥିଲୁ ଋଷିକୁଲା କ୍ୟାଚମେଣ୍ଟରେ ଭଲ ବର୍ଷା ହେବ, ସେଇଟା କିନ୍ତୁ ହେଇନି। ଅନଫର୍ଚୁନେଟଲି ଗାଁରେ ଗଞ୍ଜାମରେ ଡ୍ୟାମ୍ର ଜଳଭଣ୍ଡାର ସ୍ଥିତି ସବୁ ଭଲ ନାହିଁ। ଇଏ ଆମ ସ୍ଥିତିକୁ ଆମେ ଆଲର୍ଟ ରହିଛୁ ଆଜିକାଲି ସବୁ ସିଷ୍ଟମ୍ରେ। ଠିକ୍ ଅଛି।